ଦଶ ବର୍ଷରେ 3,00,000 କୋଟି ଟଙ୍କା, 9 ବର୍ଷରେ 8,85,000 କୋଟି ଟଙ୍କା। ଯଦି ଆମେ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ କୋଟିଏ ପରିବାର ଗଣିବା, ପରିବାର ପିଛା ମୋଦି ସରକାର ସମୟରେ 2,15,000 ଟଙ୍କା ମୁଣ୍ଡ ପିଛା ପଡିଲା, ପରିବାର ପିଛା ପଡିଲା। ଆଉ ୟୁପିଏ ସରକାର ସମୟରେ 30,000 ଟଙ୍କା ଥିଲା। ଇଏ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତା। ଆଜି ଅନେକ ଟଙ୍କା ଆଜି ମୋଦି ସରକାର ଓଡ଼ିଶାକୁ ଦଉଛି।